ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଏଇଟା କ'ଣ ଗୋଟେ ସର୍ଭେ ହୁଏ, ଆପଣଙ୍କର ଲକ୍ଷ ଲକ୍ଷ ଭୋଟର ଥାନ୍ତି, ଆପଣ ସାମ୍ପୁଲ୍ଟା ଅତି ବେଶୀରେ 10-12 ହଜାର ଲୋକଙ୍କଠୁ ନିଅନ୍ତି, ତେଣୁ ସେଥିରେ ଆଟ୍ଲିଷ୍ଟ ଆସିପାରେନି। କିନ୍ତୁ ଆପଣ ଦେଖିବେ ହରିୟାଣା ଟ୍ରେଣ୍ଡରେ ଯାହା ଏକ୍ଜିଟ୍ ପୋଲ୍ କୁହାହେଇଥିଲା ସେଇଭଳି ଭାବରେ ମଧ୍ୟ ଚାଲିଥିଲା। କାହିଁକିନା ଏବେ ମଧ୍ୟ ଆପଣ ଦେଖିବେ ଯଦି ଆପଣ ସିଟ୍ କଥା ଦେଖୁଛନ୍ତି, ଆପଣ ଯାଙ୍କେ ଭୋଟ୍ କଥାକୁ ଅନୁଶୀଳନ କରିବେ, ସେଠାରେ ବିଜେପି ଠାରୁ କଂଗ୍ରେସ ଅଧିକା ଭୋଟ୍ ପାଇଛି। ଏବଂ ଗୋଟିଏ ଏଇଟା କୁହାଯାଇପାରିବ ଗୋଟେ ବିଜେପିକୁ ମୋରାଲ୍ ବୁଷ୍ଟ ହେଇଛି, କାହିଁକିନା ଏକ୍ଜିଟ୍ ପୋଲ୍ ପ୍ରକାଶ ପରେ ବିଜେପି ଶିବିରରେ ଯେଉଁ ନୈରାଶ୍ୟ ଖେଳି ଯାଇଥିଲା, ଆଉ ଏକ୍ଜାକ୍ଟ ପୋଲ୍ ଆସିଲା ପରେ ନିଶ୍ଚିତ ଭାବରେ ହରିୟାଣାରେ ବର୍ତ୍ତମାନ ବିଜେପି ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତଥାପି ମଧ୍ୟ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେ କାହିଁକିନା ବର୍ତ୍ତମାନ ଆପଣ ଯେଉଁ ସମୟରେ ଆମଠୁ ମତାମତ ନେଉଛନ୍ତି ସେତେବେଳେ ଦିନ 12-2 ବେଳକୁ ଅସଲ ଚିତ୍ର ଆସିପାରିବ, ସେତେବେଳେ ଆମେ ଆଉ କିଛି ଅନୁଶୀଳନ କରିପାରିବା। ତେବେ ଯାହା ବି ହେଉ ବିଜେପି ହରିୟାଣାରେ ଦମ୍ ଦେଖେଇଛି, କାହିଁକିନା ଆପଣ ଦେଖନ୍ତୁ ପଞ୍ଜାବରେ ଆମ ଆଦମୀ ପାର୍ଟି, ଦିଲ୍ଲୀରେ ଆମ ଆଦମୀ ପାର୍ଟି, ହରିୟାଣାରେ ଯଦି ପୁଣି କଂଗ୍ରେସ ଆସିଥାନ୍ତା ବା ଇଣ୍ଡିମେଣ୍ଟ ଆସିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଗୋଟେ ଜାତୀୟ ରାଜନୀତିର ଦୃଶ୍ୟପଟ ବଦଳିଥାନ୍ତା। ଆଗାମୀ ଦିନରେ ଯେଉଁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ସାଧାରଣ ବିଧାନସଭା ନିର୍ବାଚନ ହୋଇଛି ତା ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ରହିଥିଲା। ତେଣୁ ସେସବୁ କ୍ଷେତ୍ରରେ ଆଉ ଗୋଟିଏ ବଡ଼ କଥା ହେଉଛି ଓଡ଼ିଶା ରାଜନୀତି ଉପରେ ତା'ର ପ୍ରଭାବ ପଡ଼ିବ, କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାକାର ନିର୍ବାଚନ ପ୍ରଭାରୀ ଥିଲେ, ବର୍ତ୍ତମାନ ନିର୍ବାଚନ ସେଠାରେ ବିଜେପିର ଜିତିବାର ଶ୍ରେୟର ମଧ୍ୟ କିଛି ପରିମାଣରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଶ୍ରେୟ ଯିବ। ଏବଂ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପି ରାଜନୀତିରେ ନିଶ୍ଚିତ ଭାବରେ ଆହୁରି ପତିଆରା ବଢ଼ିବ, ସରକାରରେ ପତିଆରା ବଢ଼ିବ, ଦଳରେ ପତିଆରା ବଢ଼ିବ, ଏବଂ ମୋଦି ଶାହାଙ୍କର ସେ ଆହୁରି ମଧ୍ୟ ପ୍ରିୟ ହୋଇପାରିବେ। ଆଉ ଯଦି ଆମେ ଜାମ୍ମୁ କାଶ୍ମୀର କଥା କହିବା, ସେଠାରେ କୁହାଯାଉଥିଲା ଝୁଲା ହେବ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି ନ୍ୟାସନାଲ୍ କନ୍ଫରେନ୍ସ ଏବଂ କଂଗ୍ରେସ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ ସରକାର ଗଢ଼ିବେ, ଏବଂ ଭାରତୀୟ ଜନତା ପାର୍ଟି ସେଠି ହାରିବାର ଅନ୍ୟ କାରଣ ମାନେ ଦେଖନ୍ତୁ 370 ଧାରା ଉଚ୍ଛେଦ କରାଗଲା, ଏବଂ ବିଜେପି ପକ୍ଷରୁ ମଧ୍ୟ ବାରବାର ଏଇ କଥା ପ୍ରଚାରିତ କରାଗଲା ଯେ ଆମେ ଗୋଟେ ବହୁତ ବଡ଼ ସଫଳତା ହାସଲ କରୁଛୁ ଅନେକ ଦିନ ଧରି ଯାହା ହୋଇନଥିଲା। ସେମାନେ ଆଶା ରଖିଥିଲେ ଯେ ଜାମ୍ମୁ କାଶ୍ମୀରରେ ଯେତେବେଳେ ଆତଙ୍କବାଦମାନଙ୍କର ଇଏ ବଢ଼ୁଥିଲା, ଲୋକମାନେ ଭୋଟ୍ ଦେବାକୁ ଡରୁଥିଲେ, ସେତେବେଳେ ଆତଙ୍କବାଦ ଶୂନ୍ୟ କରିଦେଇଛନ୍ତି, ଭୋଟ୍ ଦେବା ପାଇଁ ଲୋକଙ୍କ ଭିତରେ ଏକ 60% ଉପରେ ମଧ୍ୟ ମତଦାନ ହୋଇଛି, ଏଇଟା ବଡ଼ ସଫଳତା ଥିଲା। ଏବଂ ସେମାନେ ଏଇ 10 ଭିତରେ ଏଇ କିଛି ଦିନ ଭିତରେ ବହୁତ ପ୍ରକାର ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ କରାଯାଇଥିଲା, ମୋଦି ମଧ୍ୟ ବହୁତ ବାର ଯାଇକି ମଧ୍ୟ ସେଠାରେ ସଂଗଠନକୁ ବିସ୍ତାର କରିଥିଲେ, ଅମିତ ଶାହା ମଧ୍ୟ ଯାଇଛନ୍ତି। ଏସବୁ ସତ୍ତ୍ୱେ ଆପଣ ଦେଖିବେ ଜାମ୍ମୁ ପଟେ ଯେତେବେଳେ ହିନ୍ଦୁମାନଙ୍କର ଅଧିକା କ୍ରେଜ୍ ରହିଛି, ହିନ୍ଦୁମାନେ ଅଧିକା ରହିଛନ୍ତି, ସେଠାରେ ଭଲ ପ୍ରଦର୍ଶନ କରିପାରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ କାଶ୍ମୀର ସେଗମେଣ୍ଟରେ ବିଜେପି ଠାରୁ ଏନ୍ସି ନ୍ୟାସନାଲ୍ କନ୍ଫରେନ୍ସ ଓ କଂଗ୍ରେସ ଅଧିକା ଭଲ ପ୍ରଦର୍ଶନ କରିଛି। ମାନେ ଯଦି କୁହାଯାଏ କାଶ୍ମୀର ହରାଇଦେଲା ଭାରତୀୟ ଜନତା ପାର୍ଟିକୁ ବୋଲି ଆମେ କହିପାରିବା।